ଓଡ଼ିଆ ମହାଭାରତ ଏବଂ ଚଣ୍ଡୀ ପୁରାଣର ରଚୟିତା କିଏ? ଉତ୍ତର ସାରଳା ଦାସ। ବୈଦେହୀଶ ବିଳାସ ଓ ଲାବଣ୍ୟବତୀ କାହାର ରଚନା? ଉତ୍ତର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଓଡ଼ିଆ ସାହିତ୍ୟରେ ପଞ୍ଚସଖା କାହାକୁ କୁହାଯାଏ? ଉତ୍ତର ବଳରାମ, ଜଗନ୍ନାଥ, ଅଚ୍ୟୁତାନନ୍ଦ, ଯଶୋବନ୍ତ ଓ ଅନନ୍ତ ଦାସ। ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣ କିଏ ଲେଖିଥିଲେ? ଉତ୍ତର ବଳରାମ ଦାସ। ଓଡ଼ିଆ ଭାଗବତ କାହାର ଅମର ସୃଷ୍ଟି? ଉତ୍ତର ଅତିବଡ଼ି ଜଗନ୍ନାଥ ଦାସ। ଶୂନ୍ୟ ସଂହିତାର ରଚୟିତା କିଏ? ଉତ୍ତର ଅଚ୍ୟୁତାନନ୍ଦ ଦାସ। ଓଡ଼ିଆ ସାହିତ୍ୟର ଆଦିକବି ଭାବେ କିଏ ପରିଚିତ? ଉତ୍ତର ସାରଳା ଦାସ। ସାରଳା ଦାସ କେଉଁ ରାଜାଙ୍କ ସମୟର କବି ଥିଲେ? ଉତ୍ତର କପିଳେନ୍ଦ୍ର ଦେବ। ଗୀତ ଗୋବିନ୍ଦ କିଏ ରଚନା କରିଥିଲେ? ଉତ୍ତର କବି ଜୟଦେବ। କବି ସମ୍ରାଟ ଉପାଧିରେ କିଏ ଭୂଷିତ? ଉତ୍ତର ଉପେନ୍ଦ୍ର ଭଞ୍ଜ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କିଏ ଲେଖିଥିଲେ? ଉତ୍ତର କବି ସୂର୍ଯ୍ୟ ବଳଦେବ ରଥ। ସମର ତରଙ୍ଗ ଓ ଚତୁର ବିନୋଦ କାହାର ସୃଷ୍ଟି? ଉତ୍ତର ବ୍ରଜନାଥ ବଡ଼ଜେନା। ବିଦଗ୍ଧ ଚିନ୍ତାମଣିର ଲେଖକ କିଏ? ଉତ୍ତର ଅଭିମନ୍ୟୁ ସାମନ୍ତ ସିଂହାର। ସ୍ତୁତି ଚିନ୍ତାମଣିର ରଚୟିତା କିଏ? ଉତ୍ତର ସନ୍ଥ କବି ଭୀମ ଭୋଇ। ମଥୁରା ମଙ୍ଗଳ କିଏ ରଚନା କରିଥିଲେ? ଉତ୍ତର ଭକ୍ତଚରଣ ଦାସ।